ଜଗନ୍ନାଥସ୍ୱାମୀ ନୟନ ପଥର ଆଣି କୃଷ୍ଣ କ'ଣ କହିଥିଲେ? ଯେତେବେଳେ ଆମର ଧରିତ୍ରୀରେ ପାପର ଉଦୟ ହୁଏ ସେତେବେଳେ ମୁଁ ନିଜକୁ ପ୍ରକଟ କରାଏ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ ପୂଜା। ଆମେ ସମସ୍ତେ ଜନ୍ମାଷ୍ଟମୀ ପୂଜା ପାଳନ କରୁଛୁ। ଆଉ ଆମ ଗହଣରେ ଅନେକ କେହି ଶିଶୁ କଳାକାରମାନେ ଅଛନ୍ତି ଯିଏକି ଶ୍ରୀକୃଷ୍ଣ ଏବଂ ରାଧା ସଜବାଜ ହୋଇଛନ୍ତି। ପ୍ରୋଗ୍ରାମ ଅନୁଷ୍ଠିତ କରୁଛୁ ଆପଣମାନଙ୍କ ପାଇଁ, ଆମ ପାଇଁ, ଷ୍ଟାଫମାନଙ୍କ ପାଇଁ ଏବଂ ଶିଶୁ କଳାକାରମାନଙ୍କ ପାଇଁ ନିଶ୍ଚିତ ଭାବେ। ତେବେ ଜଗତର ନାଥ କାଳିଆ ଶାନ୍ତ ତୁମରି ସୁଦୟ ହଉ, ଦିନ ସରିଯାଉ ରାତି ପାହିଯାଉ ପରିଚୟ ଥାଉ। ପୁଣି ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଲୀଳା, ତୁମ ସମ କେହି ନାହିଁ, এই পতিত পাবন উড়াউছ পতিত উদ্ধার পাই। পুଣି জগতর নাথ আহে জগন্নাথ, জগতর নাথ আহে জগন্নাথ, ঘেন মোর পুষ্পাঞ্জলি ডাকে জড়ি হস্ত। সে কেହି ନୁହନ୍ତି ଯାହାର ଆଖି ଚକା ଆଖି, ଯାହାର ନେତ ବଡ଼ ନେତ, ଯାହାର ପ୍ରସାଦ ମହାପ୍ରସାଦ ଆଉ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେ କେହି ନୁହନ୍ତି ଆମର ନାଥ ଜଗନ୍ନାଥ, ଯାହାଙ୍କୁ ଆମେ ପ୍ରତ୍ୟେକ ଓଡ଼ିଆବାସୀ ଘରେ ଘରେ ରଖି ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଥାଉ ନିଶ୍ଚିତ ଭାବେ। ତେବେ ଆସନ୍ତୁ ନା ସେହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ସେହି କୃଷ୍ଣଙ୍କ ଅବତାର ଉଦ୍ଦେଶ୍ୟରେ ଆମେ ଏକ ଭକ୍ତିପୂର୍ଣ୍ଣ ଅଞ୍ଜଳି, ଯାହାକି ଗୀତଟି ହେଉଛି ଆଲୋର ମୋ ଜୀବନ ରାଧା। এই ଗୀତଟିକୁ ନେଇ ଆସିଛନ୍ତି ଆମ ଅନୁଷ୍ଠାନର ୱାନ୍ ଆଣ୍ଡ ଓନ୍ଲି ଗୁରୁ ଭାଇ ଦିଦି ଭଉଣୀ। ତାଙ୍କ ପାଇଁ ଗୋଟେ ଜୋରଦାର ପରିଚୟ ଦେବା ସମସ୍ତେ ନିଶ୍ଚିତ ଭାବେ।